ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା, ଏଇଟା ତାମିଲନାଡ଼ୁ ସଂସ୍କୃତି ନୁହେଁ। ସ୍ୱାଧୀନୋତ୍ତର ଓଡ଼ିଶାରେ ବି ଉଭୟଙ୍କର ଅବଦାନ ରହିଛି, ତେଣୁ ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହେଉଛି ସେଇଟା ହେଉଛି ଏଇ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ କରୁଛୁ। ବରପୁତ୍ରଙ୍କୁ ଗୌଣ କରିଥିଲା ବିଜେଡି, ଭତାପଙ୍କ ରାଜ୍ୟସ୍ତରୀୟ ଜୟନ୍ତୀଙ୍କୁ ବନ୍ଦ କରିଦେଇଥିଲା ବିଜେଡି ସରକାର, ବିଜୁ ବାବୁଙ୍କୁ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ଆପଣାଇଥିଲା ବିଜୁ ଜନତା ଦଳ। ବିଜେପି ସରକାର ସମସ୍ତ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା କାମ କରୁଛି। ଆମେ ଯେଉଁ ରାସ୍ତାରେ ଯାଉଛୁ ତାହା ଓଡ଼ିଆ ସଂସ୍କୃତି ଓ ଅସ୍ମିତା କହି ବିଜେଡି ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। ନିଜ ଛାଇକୁ ଦେଖିଲେ କିଛି ଲୋକଙ୍କୁ ଡର ଲାଗେ, ବିଜୁ ବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା, ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ମହତାବ ଜୟନ୍ତୀକୁ ନେଇ ଜୋର ଧରିଲା ମହାପୁରୁଷ ପଲିଟିକ୍ସ, ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଆଇନ ମନ୍ତ୍ରୀ। 2 ବର୍ଷ ହେବ ମହତାବଙ୍କ ରାଜ୍ୟସ୍ତରୀୟ ଜୟନ୍ତୀକୁ ତତ୍କାଳୀନ ବିଜେଡି ସରକାର ବନ୍ଦ କରିଦେଇଥିବା ଅଭିଯୋଗ କରି ବର୍ଷେଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ବିଜୁ ବାବୁଙ୍କୁ ସମ୍ମାନ ଦେବା ନାଁରେ ଅନ୍ୟମାନଙ୍କୁ ସମ୍ମାନ ନ ଦେବାର ଚରିତ୍ର ବିଜୁ ଜନତା ଦଳର ଥିଲା, ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ଓଡ଼ିଶାର ଯେତେ ମହାପୁରୁଷ ମଧୁସୂଦନଙ୍କଠୁ ଆରମ୍ଭ କରି ମହତାବ ଓ ବିଜୁ ବାବୁ ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସେମାନଙ୍କ ପୂଜ୍ୟ ପୂଜାକୁ ସମ୍ମାନ ଦେବା କାମ ବିଜେପି ସରକାର କରୁଛି। କିନ୍ତୁ ଲମ୍ବା ସମୟ ଧରି ବିଜେଡି କେବଳ ବିଜୁ ବାବୁଙ୍କ ବିଷୟରେ କହୁଥିଲା, କିନ୍ତୁ ଅନ୍ୟ ମହାପୁରୁଷମାନଙ୍କୁ ଗୌଣ କରିଦେଇଥିଲା। ଏପରିକି ବିଜେଡିର ତାମିଲ ସଂସ୍କୃତି ପ୍ରେମ କଥା ଉଠାଇ କଟାକ୍ଷ ମଧ୍ୟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିଜ ଛାଇକୁ ଦେଖିଲେ କିଛି ଲୋକଙ୍କୁ ଡର ଲାଗେ, 24 ବର୍ଷ ଧରିକି ଏଠି ବିଜୁବାବୁ ଏ ଜାତିର ଜଣେ ମହାପୁରୁଷ, ବିଜୁବାବୁଙ୍କର ବି ବହୁ ଅବଦାନ ଅଛି ଓଡ଼ିଶା ପ୍ରଦେଶ ପାଇଁ, ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା, ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା, ଏଇଟା ତାମିଲନାଡ଼ୁ ସଂସ୍କୃତି ନୁହେଁ, ତେଣୁକରି ଓଡ଼ିଶା ସଂସ୍କୃତି ଅନୁଯାୟୀ ଆମେ ଚାଲିଛୁ। ସେପଟେ ଆଇନ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ଦେବୀ କହିଛନ୍ତି ମହତାବଙ୍କ ଜୟନ୍ତୀ କେବେ ବନ୍ଦ ହୋଇନି, ଓଡ଼ିଆ ଅସ୍ମିତା କଥା କହି ବିଜୁ ବାବୁ ଓ ହରେକୃଷ୍ଣ ମହତାବଙ୍କୁ ତୁଳନା କରିବା ଅର୍ଥ ଆମେ ନିଜକୁ ଅବମୂଲ୍ୟାୟନ କରିବା। ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହେଉଛି ସେଇଟା ହେଉଛି ଏଇ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ କରୁଛୁ। ସେ କହୁଛନ୍ତି ଯେ କେବଳ ଓଡ଼ିଆ ଅସ୍ମିତାଟା କଥା କହୁଛି, କିନ୍ତୁ ଓଡ଼ିଶାର ବରପୁତ୍ରମାନଙ୍କୁ ଆମେ କାହାକୁ ପ୍ରମୋଟ୍ କରାହଉନଥିଲା, ବିଜୁ ବାବୁ କ'ଣ ଡିଜର୍ଭିଂ ନୁହନ୍ତି ସେ କହିବାକୁ ଚାହାନ୍ତି, କ'ଣ କହିବାର ମାନେ ଅଛି? ବିଜେଡି କି ବିଜେଡି ମୁଖିଆ ଓ ତାଙ୍କ ରିମୋଟ କଣ୍ଟ୍ରୋଲର ଓଡ଼ିଆ ବରପୁତ୍ରମାନଙ୍କୁ ଗୌଣ କରିବାର ଉଦାହରଣ ଅନେକ ରହିଛି। ବାସୁ ଦେଇବା କୁର୍ତମ ବାକମ, ନିଜେ ବିଜେଡି ମୁଖିଆ ଖଣ୍ଡି ହିନ୍ଦୀ ଉଚ୍ଚାରଣ ହେଉ କି ତାଙ୍କ ରିମୋଟ କଣ୍ଟ୍ରୋଲର ପାଣ୍ଡିଆନଙ୍କ ଗଙ୍ଗାଧର ମେହେରକୁ ଭୁଲ ଉପାଧିରେ ସମ୍ବୋଧନ, କିମ୍ବା ଭାଷା ସମ୍ମିଳନୀରେ କାନ୍ତ କବି କଣ୍ଠ କବି କୁହାଯିବା ସମସ୍ତଙ୍କୁ ବ୍ୟଥିତ କରିଛି। କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜାଇ ରଚନା ବନ୍ଦେ ଉତ୍କଳ ଜନଟିଠୁ। ତେବେ ବର୍ତ୍ତମାନ ମହତାବଙ୍କ ଜୟନ୍ତୀକୁ ରାଜ୍ୟ ସରକାର ଆଡମ୍ବରରେ ପାଳନ କରୁଥିବାରୁ ନିଜ ଛାଇକୁ ଦେଖି ବିଜେଡି ଡରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।